तो पिपिली उपनिर्वाचन आ मात्र किछि दिन बाकी रहिछि गां गां रे माहौल मध्ये देखबा पुनिछि राजनीतिक उष्मता आम सहित किछि माउसी अछि तांग सहित मध्ये आलोचना करबा जे प्राय गां रे आमे देखु जे पुरुष माने अधिक सक्रिय थांति राजनीति रे एवं सेमाने प्रचार प्रसार अंश विशेष आजि थांति किंतु महिला मानक कथा सामना कते आसी न थाए तो आमे वर्तमान अछु 23पुर पंचायत रे माउसी भोट देबे एथर भोट मु मन हेले देबि न आले न देबि ଚାଉଳ ପରା କାଟି ଦେଲାଣି ବର୍ଷେ ହେଲା କି ବେଶୀ ହେଲି କଣ ପାଇଁ ମୋ ନାତୁଣୀ ଚାକିରି ଗଲା ସେଥିପାଇଁ ସେ ଚାଉଳ କାର୍ଡ କାଟିଦେଲେ ନାତୁଣୀ ଚାକିରି କଲା ମାନେ ଝିଅ ମୁଁ ରଖିଥିଲି ସେ ନାତୁଣୀ ଚାକିରି କଲା ଚାକିରି କଲା ବୋଲି ସେ ସେଥିପାଇଁ କାର୍ଡ କାଟିଦେଲେ କାଟିଦେଲେ ତ ଆଉ କେଉଁଥିପାଇଁ ଆଉ ତ କିଛି ପାଇଲିନି ଇଏ ଯାହା ପାଇଲେ ପାଇଲେ ଆମର କେହି ନାହାନ୍ତି ଆମେ ବୁଢ଼ା ବୁଢ଼ୀ ଯୋଡ଼େ ଜାଣୁଥିବ ବୟସ କେମିତି ଆଉ ବୁଢ଼ା ଆମର ଅନ୍ଧ ଆଉ ମୁଁ ମୋ ତ ମୁଁ ଯାହା ଇଏ କରିବି ଆଉ ଆପଣ ତ ସରପଞ୍ଚ କହିଥିବେ ନା ସରପଞ୍ଚ କ'ଣ କହିବୁ କାହିଁକି କାଟିଲେ ବୋଲି କାହିଁ ସରପଞ୍ଚକୁ କ'ଣ ହଁ ଆମର ଯିଏ ମୁଖିଆ ଆମ ଗାଁରେ ଯିଏ ବୁଝାବୁଝି କରୁଛନ୍ତି ଫାର୍ଷ୍ଟ ତାଙ୍କୁ କୁହାହେଲା ତାର କୁହାର ଏମିତି ନାତୁଣୀ ଚାକିରି କଲା ଆଉ କାର୍ଡ଼ କ'ଣ ହବ ନା ମୁଁ ତା ନାଁ କାଟିଦେବି ମୁଁ ତା ନାଁ ମୁଁ କହିଲି ହଉ ତାର ପୁଣି ଆଉ ଗୋଟେ ମାସରେ ଚାଉଳ ମିଳିବ ବୋଲି ମୁଁ ପୁଣି ଗଲି ମୁଁ କହିଲି କ'ଣ କରିବା ବୁଢ଼ା ଚାଉଳ ମିଳିବ ଆଉ କ'ଣ କରିବା ନା ମୁଁ ତା ନାଁ କାଟିଦେଇଛି ପଞ୍ଚାୟତକୁ ମୁଁ ରହିଲିନି ହେଲେ ହେଇକିରି ମୁଁ କହିଲି ଏତେ ବୁଝା ସୁଝା ସବୁ କରୁଛନ୍ତି କାଟି ଦେଇଥିବେ ପୁଣି ଦେଖିଲା ବେଳକୁ ଚାଉଳ ପଞ୍ଚାୟତରେ କହିଲେ କହିଲେ ଯାଇକିରି ତମକୁ ଯା ବ୍ଲକ ନହେଲେ ତମକୁ ମିଳିବନି ବ୍ଲକ ବ୍ଲକ ଗଲେ ଆପଣ ହଁ ଯେଉଁ ଏମ୍ଆଇ ଅଫିସ କହିଲେ କହିଲେ ନାତୁଣୀ ଯେବେ ଚାକିରି କଲା ମୋ ପାଖକୁ କାହିଁ ନ ଆସିଲେ ମୁଁ କହିଲି ମୁଁ ବାପ ବ୍ଲକ ଫ୍ଲକ ଜାଣିନି କିଏ କେଉଁଠି ବସନ୍ତି କ'ଣ କରନ୍ତି ମୁଁ ତ ଜାଣିନି ଆଉ ମୁଁ କେମିତି ଆସିଥାନ୍ତି ମୁଁ ଆମର ଯିଏ ବୁଝାସୁଝା କରୁନି ତାଙ୍କ ପାଖକୁ ଗଲି ନା ସେଠେଇ ଗଲ ଏଠେଇ କାହିଁ ନ ଆଇଲ କ'ଣ କଲ ମାଉସୀ ଆଉ ଅନ୍ତର୍ଜୟ କାର୍ଡ଼ଟା କଟିଗଲେ ନା ଆଉ କ'ଣ ହେଇପାରିବ ନହେଲେ ରହିଲି ଚୁପ୍ ହେଇକି ମୁଁ ଇଚ୍ଛା ହେଲେ ଭୋଟ୍ ଦେବି ଇଚ୍ଛା ନହେଲେ ନ ଦେବି ସବୁ ପ୍ରକାର ଯୋଜନା କରାଯାଇଛି କେତେ ଟଙ୍କା ଭତ୍ତା ପାଉଛନ୍ତି 5 ଟଙ୍କା 200 ମିଳୁଥିଲା ଏଇନେ 500 ବଢିଛି ଦି ଜଣ ଯାକ 5-5 ପାଉଛନ୍ତି ହଁ ସେଇଥିରେ ଚଳୁଛନ୍ତି ଆଉ ସେଇଟା ତ ଆଉ କ'ଣ ଇନକମ୍ ପଚାର ନା ଆମର କ'ଣ ଆଉ ଇନକମ୍ ପଚାର ସେ କହିବେ ବିଜୁ ପକ୍କା ଘର ମିଳିଛି ନା ବିଜୁ ପକ୍କା କ'ଣ ମୁଁ ବୁଝିଲିନି ନା ନା ପିପିଲରେ କୁହନ୍ତି ଯେ ଭୋଟ ବେଳେ କୁଆଡେ ହିଂସା ହୁଏ ହଣାକଟା ହୁଏ ପ୍ରକୃତରେ ହୁଏ ମାଉସୀ ଆପଣ ଏଠିକି ଆସୁନାହାନ୍ତି ଆପଣ ଭଲ ଜାଣିଛନ୍ତି ଭଲ କହିବେ ଆପଣ ଆସୁନ୍ତି ଏଠିକି ଆପଣ ଏଠିକି ଆସୁନାହାନ୍ତି ଆସନ୍ତୁ ଭଲ ଜାଣିଛନ୍ତି ଭଲ କହିବେ କ'ଣ ଆପଣ ଜାଣିଛନ୍ତି ଏତେ କଥା ଲୋକ ଜାଣନ୍ତି ହେଲେ ଆପଣଙ୍କ ପିପିଲି ବିଷୟରେ ଭୋଟ ଦେବେ ଆପଣ ଭୋଟ ଦେବେ ନା ମାଉସୀ ଭଳି ଆପଣ ବି ରାଗିଛନ୍ତି ନାଇଁ ଭୋଟ ତ ଦଉଛୁ ଦବୁ ଆଉ କାହିଁକି ଆଉ ଆମେ କହିବୁ ଯିଏ ଭଲ କାମ କରିବ ତାକୁ ଭୋଟ ଦେବେ ପ୍ରଚାରରେ କିଏ ଆଗୁଆ ଅଛି ଫୁଲ ନା ଶଙ୍ଖ ନା ହାତ କିଏ ଆଗୁଆ ପ୍ରଚାରରେ କିଏ ହାତବାଲା ତ ନୁହଁ ହାତବାଲା ନୁହଁ ଆସୁନାହାନ୍ତି ପଚାର କଲେ ସିନା ଆମେ ଜାଣିବୁ ସେ ଆସିନାହାନ୍ତି ଆଉ ଶଙ୍ଖବାଲା
ଶଙ୍ଖପାଲା ତ କାଲି ଆଇଥିଲେ ନୂଆ ସଭା ସାଙ୍ଗ ହଁ କାଲି ଆଇଥିଲେ କ'ଣ କରିଥିଲେ ବା ଶଙ୍ଖ ସବୁବେଳେ ଚହଳ ସବୁବେଳେ ତ ଶଙ୍ଖକୁ ଆମେ ଦେଇ ଦେଇ ଆସୁଛୁ କିନ୍ତୁ ତଥାପି ଆପଣ ଭତ୍ତା କାଟିଦେଲେ ଭତ୍ତା ନାହିଁ କାର୍ଡ କାର୍ଡ କାଟିଦେଲେ ରାସନ କାର୍ଡ ରାସନ କାର୍ଡ ଅନ୍ତର୍ଦେୟ ଦେଇକି ବି କାଟିଦେଲେ ଦେଇଥିଲେ ଆମେ ପାଉଥିଲୁ ନାତୁଣ ଚାକିରି କଲା ନାତୁଣ ଚାକିରି କଲା ବୋଲି ସେଇଠି ହିଁ କାଟିଦେଲେ ଆପଣଙ୍କୁ ସବୁ ମିଳୁଛି ସରକାରୀ ଯେଉଁ ସୁବିଧା ସବୁ ଯାହା ଦରକାର ଆଉ ସେ ଚାଉଳ ପରା ଆମକୁ ମିଳୁଛି ଟଙ୍କିକା ଚାଉଳ ତା ବାଦ ଆଉ କ'ଣ ଏ ଭାଗ ଟଙ୍କା ମିଳୁଛି ଆଉ ପାଞ୍ଚ ଆଉ କାହିଁକି କ'ଣ ଯେ ଘର ଦ୍ୱାର ତ ଭାଙ୍ଗିଲା ଯେ କାହିଁକି କିଛି ଦେଲେନି ହଁ ଫନି ହେଇଥିଲା ଆପଣଙ୍କ ଏରିଆରେ ବା ସମସ୍ତ ମୁଁ ଦେଖୁଛି ବହୁତ ଚାଳ ଘର ଏବେ ବି ଅଛି ସେତେବେଳେ ତ ବହୁତ ଚାଳ ଘର ଭାଙ୍ଗିଥିବ ବାରିପଟ ଘର ସମତି ଘର ଯାଇଛି ସମତି ଘର ସେଇ ଘରଟା ଭାଙ୍ଗିଛି ମାଉସୀ ଆପଣ କୁହନ୍ତୁ ଆପଣ ଭଲ କହୁଛନ୍ତି ମୁଁ ଟିକେ ଏଇଠି ବସୁଛି ହଁ ଆପଣ କୁହନ୍ତୁ କ'ଣ ସବୁ ଏଇଠି ସମସ୍ୟା ଅଛି ସମସ୍ୟା କ'ଣ ଏମିତି ବା ଏମିତି ଆମର ଏଠି ଚାଲିଛି ଆମର ସେପଟେ ଥିଲା ମାଟି ଘର ସେପଟେ ଭାଙ୍ଗିଗଲା କିନ୍ତୁ ଯାହାର ଘର ନ ଭାଙ୍ଗିଛି ତାଙ୍କୁ ମିଳିଲା ଆମର କହିଲେ ତମ ଛାତ ଘର ଆମେ କିନ୍ତୁ ବିଲ ବିକିକି ଘର କରୁଛୁ ଆଉ ଏମିତି ସମସ୍ୟା ଯୋଉଠି ଆମର ଏଠି ତେଲିଆ ମୁଣ୍ଡିଆ ତେଲ ଯୋଉମାନେ ଇନ୍ସପେକ୍ସନରେ ଆସିଥିବେ ବା ଯୋଉମାନେ ନିରୀକ୍ଷଣ କରିବାକୁ ଆସିଥିବେ ସେମାନଙ୍କୁ ଆପଣ ଜଣେଇଥିବେ ସରପଞ୍ଚକୁ ଆପଣଙ୍କର ଜଣେଇଥିବେ ଆପଣ ସେ ବି ଜାଣିଥିବେ ତା ସତ୍ତ୍ୱେ ହେଲାନି ନା ଆମର ତ କେହି ନାହାନ୍ତି ତାଙ୍କ ପାଖରେ ପହଞ୍ଚାଉ ଯେ ଘରକୁ ହେଲେ ଆମେ ସେ କହିଲୁ ଆମର ଏମିତି ହେଇଛି ଏ ଦେଖ ଆମ ଘର ଭାଙ୍ଗି ହେଇଛି କିଛି ତ ହେଲାନି ନାହିଁ ଆଉ ମିଳିଲା ଆମର ଯାହାର କିଛି ନ ହୋଇ ତାଙ୍କୁ ମିଳିଲା ନା ଆମକୁ ମିଳିଲାନି ଆମେ ଆଉ କ'ଣ ଯିବୁ କହିବୁ ଯେ ଯେଉଁମାନେ ଗାଁ କହିଲେ କ'ଣ କହିବୁ ନା ଆଉ କ'ଣ କେଉଁ ସରପଞ୍ଚ ଯାଇକି ଆବଲପୁରରେ ଆମେ କ'ଣ ତା ପାଖକୁ ଯାଉଛୁ ତା ପାଖକୁ ବି ଆମେ ଯାଇପାରୁନୁ ସରକାରଙ୍କ ବିରୁଦ୍ଧରେ ଟିକେ ଅଶାନ୍ତି ଅଛି କି ନାହିଁ ସେମିତି ସମସ୍ତେ ଖୁସି ନା ସରକାରଙ୍କ ବିରୁଦ୍ଧରେ ଅଶାନ୍ତି ନାହିଁ ସରକାର କ'ଣ ଦେଉନାହାନ୍ତି କିନ୍ତୁ ଏମାନେ ସିନା କରୁଛନ୍ତି କେଉଁମାନେ କରୁଛନ୍ତି ଯେଉଁମାନେ କୁଜି ନେତା ଯେଉଁମାନେ ପଛରେ ତାଙ୍କର ବୁଲୁଛନ୍ତି ସରକାର କ'ଣ ଦେଉନାହାନ୍ତି ସରକାର ଭଲ ଦେଉଛନ୍ତି ସରକାରଙ୍କ ଉପରେ କିଛି ଅଶାନ୍ତି ନାହିଁ ତ ପ୍ରଚାରରେ କିଏ ଆଗୁଆ ଅଛି ଏଠି ମାନେ ଆପଣ ଯାହା ଦେଖୁଛନ୍ତି ଆଖିରେ ଟିଭି ମିଡିଆ କଥା ଛାଡନ୍ତୁ ଆପଣ କହନ୍ତୁ ଆପଣ ଯାହା ଦେଖୁଛନ୍ତି ଆମ ଗାଁକୁ ଆସିଲା ଆଗ ଫୁଲ ବାଲା ଫୁଲ ପଦ୍ମ ଆଶିଷ ପଟ୍ଟନାୟକ ପ୍ରଚାର ତ ନୁହଁ ମାନେ ରାଲି କରିକି ତାଙ୍କ ସେ ଗଲେ ତାପରେ ତାପରେ ଏମିତି ହାତ ଶଙ୍ଖ ସମତା ସବୁ ଦିଏ ଆପଣ ଗାଁରେ କିଏ ଅଧିକ ଭୋଟ ପାଏ ଶଙ୍ଖ ଶଙ୍ଖ ମାନେ ଏଇଟା ପୁରା ଶଙ୍ଖ ବଜେଇବା ଭୋଟ ବେଲ୍ଟ ଆମ 35 ପଞ୍ଚାୟତରେ ଡେଲାଙ୍ଗ ପିପିଲି ତ ଶଙ୍ଖ ଆଉ ଡେଲାଙ୍ଗ ବିଜେପି ଲୋକ କହୁଛନ୍ତି ଏଥର ଟିକେ ପରିବର୍ତ୍ତନ ହେଇପାରେ ଆରଥରକ ବି ସେମିତି କହୁଥିଲେ ପରିବର୍ତ୍ତନ ହେଇପାରେ ଆରଥରକ ସେମିତି କହୁଥିଲେ ପରିବର୍ତ୍ତନ ହେଇପାରେ କିନ୍ତୁ ସେ ଶଙ୍ଖ ପାଇଲା ଏଥରକ ବି ସେ ଶଙ୍ଖ ପାଇବ ରୁଦ୍ର ମହାରଥୀ ଜିତିବେ ଏଥରକ ପରିବର୍ତ୍ତନ ହବନି ନା ଆପଣ ବିଜେଡ଼ିକୁ ଭୋଟ ଦିଅନ୍ତି ବିଜେଡ଼ିକୁ ଆମେ ଭୋଟ ଦେବୁ ସେ ଯାହା କ'ଣ କାଟନ୍ତୁ ଯାହା କହନ୍ତୁ ଆମେ ଦେବୁ ଆଚ୍ଛା ତ ଆପଣ ଦେଖୁଛନ୍ତି ସ୍ତ୍ରୀ ଲୋକଙ୍କ ଭିତରେ ମଧ୍ୟ ସରକାର ବିରୋଧ ଅସନ୍ତୋଷ ତ ଅଛି କିନ୍ତୁ ଯେହେତୁ କ୍ୟାଣ୍ଡିଡେଟ୍ ଭଲ ନାହାନ୍ତି ସେମାନେ କହୁଛନ୍ତି ଏବଂ ଯେହେତୁ ବେଲ୍ଟ ହେଉଛି ବିଜେଡ଼ି ବେଲ୍ଟ ମଉସା ନମସ୍କାର ଦେହ ମୁଣ୍ଡ ଭଲ ଆଉ ଭୋଟ କେମିତି ଚାଲିଛି ଆପଣଙ୍କ ଏରିଆରେ ହଁ ଏମିତି ଚାଲିଛି ବିଜେଡ଼ି ବିଜେଡ଼ି ବିଜେପି ଏମିତି ଚାଲିଛି କଂଗ୍ରେସ ଚାଲିଛି ସମସ୍ତେ ଗୋଡ଼ିଆ ଗୋଡ଼ିକି ଆସିକି କ'ଣ କ'ଣ ଆସିବ କିଛି ନାହିଁ ପ୍ରଚାର ବେଳେ ସବୁ କ'ଣ କ'ଣ କହୁଛନ୍ତି କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି କ'ଣ ପ୍ରତି ଭୋଟ ଦିଅ ଆମେ ଭଲ କାମ କରିବୁ ଏମିତି କହୁଛନ୍ତି କିନ୍ତୁ ଭୋଟ ସରିଲା ପରେ କରୁନାହାନ୍ତି କରୁନାହାନ୍ତି ଫନି ଫନିରେ ଘର ଭାଙ୍ଗିଥିଲା ଆପଣଙ୍କୁ ଆପଣ ଘର ପରେ ଭାଙ୍ଗିଛି ଭାଇ ଘର ଭାଙ୍ଗିଛି ପୁରା ଦେଇନାହାନ୍ତି ସାହାଯ୍ୟ ନା ନା କ'ଣ ପାଇଁ ଦେଇନାହାନ୍ତି ଆମେ କହିଲୁ ସବୁ କହିଲୁ ଦେଲେନି ଆଉ କ'ଣ ଆଉ କ'ଣ କରିବୁ ଆଉ ଭତ୍ତା ପାଉଛନ୍ତି ଭତ୍ତା ପାଉଛୁ ଚାଉଳ ଚାଉଳ ମିଳୁନି ଚାଉଳ ଆମର କଟିଯାଇଛି କ'ଣ ପାଇଁ ନାତୁ ନାତୁଣୀ ଚାକିରି କରିବ ବୋଲି କଟିଦେଲେ ଆଚ୍ଛା କି ଆପଣଙ୍କୁ ଲାଗୁଛି ଆପଣ କେତେ ବହୁତ ଥର ଭୋଟ ଦେବେଣି ନାଇଁ ହଁ ସାତ ଆଠ ଥର ଏଇଥର କିଏ ଜିତିବ ଲାଗୁଛି ଏଇଥର କିଏ ଜିତିବ ବିଜେଡ଼ିର ବାହାବା ବେଶୀ ବିଜେପି ଆସିପାରିବ ବୋଲି ଆମ ସମ୍ଭବ ଦୁଇ ଦଳ ବିଜେପି ଆଉ ବିଜେଡ଼ି ଭିତରେ ଟକ୍କର କଂଗ୍ରେସ କଂଗ୍ରେସ ତଳେ ରହିଯିବ ସମୟ ଥିଲା ପିପିଲିରେ ବିଜେଡ଼ିକୁ କଂଗ୍ରେସ ଟକ୍କର ହେଉଥିଲା ଯୁଧିଷ୍ଠିର ସାମନ୍ତରାୟ ପ୍ରଦୀପ ମହାରଥୀ କଂଗ୍ରେସ ଏତେ ପଛୁଆ କ'ଣ ପାଇଁ ହେଇଗଲା କଂଗ୍ରେସ ତ ତାଙ୍କର କିଏ ଭଲ କାମ କଲେନି ସବୁ ଖାଇଦେଇ ବସିଲେ ମନ୍ତ୍ରୀ କିଏ ରହିଲେନି ନବୀନ ସରକାର ଯାହା କରୁଛି କଂଗ୍ରେସରେ କିଏ ନାହାନ୍ତି ଏସବୁ ଖାଇକୁଟି ଦେଇ ବସିଲେ କିଛି ଓଡ଼ିଶାରେ କିଛି କାମ କରନି ଆଉ ସେ ଆସିବ ଲୋକ ସବୁ ଜାଣୁଛନ୍ତି କଂଗ୍ରେସ କାମ କିଛି କଲେନି ଆଉ କ'ଣ କରିବି ବିଜେଡ଼ି ଯେ ଆମ ଇଏ ମହାରଥୀ ଯେଉଁ ଥିଲା ଆମେ
ସେ ବହୁତ ତାଙ୍କୁ କାନ୍ଦିଲି ତା ପାଇଁ ମହାରଥୀ ଦଉଛନ୍ତି କିନ୍ତୁ କୁଜିନେତା ଖାଉଛନ୍ତି ଆଚ୍ଛା ତ ଲୋକଙ୍କ ପ୍ରତିକ୍ରିୟା ଆପଣ ଏଇ ଦେଖୁଛନ୍ତି ଯେ ସରକାରଙ୍କ ପ୍ରତି ଅସନ୍ତୋଷ ରହିଛି ଏବଂ କେଉଁଠି ନା କେଉଁଠି ଯେଉଁମାନେ ତଳସ୍ତର ନେତା ଅଛନ୍ତି ଯେଉଁମାନେ ସଂଗଠିତ କରୁଛନ୍ତି ସେମାନେ ସରକାର ଆଉ ଏମାନଙ୍କ ଭିତରେ ବାଧା ସାଜିଛନ୍ତି ଯେଉଁ ଯୋଜନା ସବୁ ଆସିଛି ଏମାନଙ୍କ ପାଖରେ ପହଞ୍ଚୁନାହିଁ ଫନି ପାଇଁ ଘର ମିଳିନି ଏପର୍ଯ୍ୟନ୍ତ କାହାର ଅନ୍ତୋଦୟ ଚାଉଳ କଟାଯାଉଛି କିନ୍ତୁ ତା ସତ୍ତ୍ୱେ ସରକାରଙ୍କ ଉପରେ ଭରସା ଅଛି ମିଶ୍ରିତ ଭରସା ଯେମିତି ଚର୍ଚ୍ଚା ହେଉଛି ଯେ ବିଜେପି ଆଉ ବିଜେଡ଼ି ଭିତରେ ଚର୍ଚ୍ଚା ଫାଇଟ୍ ହେଉଛି କଂଗ୍ରେସ ବହୁ ପଛରେ ତମେ ବର୍ତ୍ତମାନ ଅଛୁ ତେଇଶପୁର ପଞ୍ଚାୟତର ହେଉଛି ପୋଡ଼ଙ୍ଗ ଗାଁ ଆମ ସହିତ କିଛି ଆପଣ ଟିକେ କୁହନ୍ତୁ ଦୁଇ ଲାଇନ୍ ପ୍ରତିକ୍ରିୟା ଜଣେ ଗାଁର ବହୁ ହିସାବରେ ଆପଣ ଗାଁ ବିଷୟରେ ଦୁଇ ଲାଇନ୍ କହିବେନି ହଁ ମାଉସୀ କହିବେ ଦୁଇ ଲାଇନ୍ ଗାଁର ବହୁ ହିସାବରେ ଆପଣ ନ କୁହନ୍ତୁ ମାଉସୀ କେମିତି ଇଲେକ୍ସନ କେମିତି ଲାଗୁଛି ଏଥରକ ଆପଣଙ୍କର ଯାହା ସବୁ ସମସ୍ୟା ଥିଲା ସବୁ ଦୂର ହେଇଛି ସବୁ ମିଳୁଛି ସରକାରଙ୍କର ସବୁ ଯ ଘର ଦୁଆର ଭାଗିବ ଯେମିତି କୁଡ଼ିଆ କରିକି ଅଛି ବାରିପଟେ ଆଉ କିଛି ନାହିଁ କାହାକୁ କହିଥିଲେ ଯାଇକି କାହାକୁ ଗୋଟେ କମ୍ପ୍ଲେନ୍ କରିଥିବେ ହଁ କହିଛନ୍ତି କମ୍ପ୍ଲେନ୍ କଲେ ବି କିଛି କାମ କହୁନି କିଛି କହୁନାହିଁ ମାଉସୀ ତ କହୁଛନ୍ତି ସରକାର ସବୁ ଦଉଛନ୍ତି ଘର ଭାଗିକି ତ ପଡ଼ିଛେ କୁଡ଼ିଆ କରିକି ସମସ୍ତେ ଅଛନ୍ତି ବାରିପଟେ ଘରେ ଆଉ ଭଲ ଆଉ କ'ଣ ଦେଉଛନ୍ତି ଖାଲି ଚାଉଳ ଗଣ୍ଡେ ଦେଉଛନ୍ତି ଆଉ କିଛି ନାହିଁ ସରକାର ବିରୋଧରେ ତାହେଲେ ଅସନ୍ତୁଷ୍ଟ ଅଛି ଅସନ୍ତୋଷ ଅଛି କିନ୍ତୁ ବିରୋଧୀ ଏତେ ଷ୍ଟ୍ରଙ୍ଗ ନାହାନ୍ତି କି କ'ଣ ସେ କଥା ତ ସେ କେହି ବୁଝୁନାହାନ୍ତି ଆଉ ଆମେ ଆଉ କ'ଣ କହିବୁ ତ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅସନ୍ତୋଷ ଅଛି ସରକାରଙ୍କ ବିରୋଧରେ କିନ୍ତୁ ବିରୋଧୀଙ୍କ ଉପରେ ସେତିକି ଭରସା ନାହିଁ କିନ୍ତୁ ଯାହା ବି କୁହାଯାଉଛି ଯେ ଆଶ୍ରିତ ପଟ୍ଟନାୟକ ଆଉ ରୁଦ୍ରପ୍ରତାପ ମହାରଥୀଙ୍କ ମଧ୍ୟରେ ଫାଇଟ୍ ହେଉଛି ମେ 17 ନିର୍ବାଚନ କ୍ଷମା କରିବ ଏପ୍ରିଲ 17 ନିର୍ବାଚନ ହେବ ଏବଂ ତାପରେ ଯେତେବେଳେ ଫଳାଫଳ ଆସିବ ଜଣାପଡ଼ିବ ଯେ ଏଇ ଲୋକମାନେ ସାଧାରଣ ଭୋଟର କାହା ଉପରେ ଅଧିକ ଭରସା କରିଛନ୍ତି ବିଜେପି କଂଗ୍ରେସ ନା ବିଜେଡ଼ି 23ପୁର ପଞ୍ଚାୟତ ପୋଡ଼ଙ୍ଗ ଗାଁରୁ ଭିଡ଼ିଓ ଜର୍ନାଲିଷ୍ଟ ହେମନ୍ତ କୁମାରଙ୍କ ସହିତ ମୁଁ ଅପୂର୍ବ ଅର୍ଗସ୍ ନ୍ୟୁଜ୍